ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ ଲିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଇଜି ୱେରେ ଘରେ ବନେଇ ପାରୁଥିବା ରେସିପି, ଭେଜ୍ ବିରିୟାନୀ। ଫାର୍ଷ୍ଟ ବହୁତ ସାରା ପିଆଜକୁ ପତଲା ପତଲା ସ୍ଲାଇସ୍ କରିକି ମୁଁ ରଖିଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ କଟାକୁ ବି ରଖିଥିଲି। ତାପରେ ମୁଁ ପନିର ଆଉ ଆଳୁକୁ ଫ୍ରାଏ କରିକି ତାକୁ ଗୋଟେ ସାଇଡରେ ରଖିଥିଲି। ଗୋଟେ ମୁଁ ଗୋଟେ ବାଉଲରେ ଦହି ନେଇଥିଲି। ସେଥିରେ ପକେଇଥିଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡର, ବିରିୟାନୀ ମସାଲା ଆଉ ଗରମ ମସାଲା, ହଳଦୀ ମିକ୍ସ କରିକି ରଖିଥିଲି। ଏପଟେ ନର୍ମାଲ ମସାଲା ମୁଁ କରିଥିଲି, ଯେମିତି ଅଏଲରେ ପିଆଜ ମସାଲା ପକେଇକି, ଟମାଟୋ ପକେଇକି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ମସାଲା ପକେଇଥିଲି। ମ୍ୟାରିନେଟ୍ କରିକି ମୁଁ ଫ୍ରିଜ ଭିତରେ ରଖିଥିଲି। ତାକୁ ବାହାର କରିକି ମସଲାକୁ 10-15 ମିନିଟ୍ ଢାଙ୍କିକି ମୁଁ କଷିଥିଲି। ବିରିୟାନୀକୁ ଦମ୍ ଦେବା ପାଇଁ ମୁଁ ଲୋ ଫ୍ଲେମ୍ରେ 10 ମିନିଟ୍ ବସେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।